नमस्कार फ्रेंड्स, मुनेहा ओडिया केयरिंग चैनल रे आपण मानंको स्वागत जनाउछे। फ्रेंड्स, एही दुनिया रे प्रत्येक व्यक्ति रो नेचर अलग-अलग होइथाय। तेनो लाइफ रे हमको किछ लोक पसंद आसंती त किछ लोक पसंद होंती नाही। खास करी जियो माने अधिक बाचे थांदी, कारण से माने कहा सहित सहज रे एडजस्ट करि परंती नाही। एमिति रे जदि कहा को पार्टनर बनै थांदी त बहुत किछ भाबी थांदी। कहिबाकु गले एमिति किछि पुओ अछन्ति जेउ माने कि समस्तंको पसंद आसन्ति, कारण एही पुओ मानंको नेचर अन्य मानंको ठारो अलगा होइथाय। एमानंको पाखरे किछि अलगा क्वालिटी थाए। जदि एमाने कोनोसी झियो को लव करन्ति त जीवन देबाकु मध्ये पछन्ते नाही। तेबे चालन्तु जानिबा सेही चारोटी नाम विषय रे। प्रथम ओडी होउछि ए नामर पुओ माने। ए नामर पुओ माने रिलेशन को नै कि अधिक विश्वस्त अटन्ति। ଯେଉଁମାନଙ୍କୁ ଏମାନେ ନିଜର ମାନି ନିଅନ୍ତି ସେମାନଙ୍କୁ କେବେ ଧୋକା ଦିଅନ୍ତି ନାହିଁ। ଏମାନେ ଝିଅମାନଙ୍କୁ ଇଜ୍ଜତ କରନ୍ତି ଏବଂ ତାଙ୍କର ଫିଲିଙ୍ଗସ୍କୁ ବୁଝିଥାନ୍ତି। ଏହି କାରଣରୁ ଏମାନେ ଶୀଘ୍ର ହିଁ ଝିଅମାନଙ୍କ ସହିତ ବୋଣ୍ଡ ବନେଇ ଦିଅନ୍ତି। ସେକେଣ୍ଡ, ପି ନାମର ପୁଅମାନେ। ଏହି ନାମର ପୁଅମାନେ ନେଚରରେ ଅଧିକ କେୟାରିଂ ହୋଇଥାନ୍ତି। ଏମାନେ ତାଙ୍କ ପାର୍ଟନରର ଅଧିକ ଧ୍ୟାନ ରଖନ୍ତି, ଛୋଟ ବଡ଼ ସମସ୍ତ ଇଚ୍ଛା ପୁରା କରିଥାନ୍ତି। ପି ନାମର ପୁଅମାନେ କଥା କହିବାରେ ଅଧିକ ଫାଷ୍ଟ ହୋଇଥାନ୍ତି। ମିଠା କଥା କହି ଝିଅଙ୍କ ମନ ଜିତି ଦିଅନ୍ତି। ଏମାନଙ୍କୁ ଝିଅଙ୍କ ପରି ଅଧିକ କଥା କହିବାର ସଉକ ରହିଥାଏ। ଥାର୍ଡ, କେ ନାମର ପୁଅମାନେ। କେ ନାମର ପୁଅମାନେ ଦାୟିତ୍ୱବାନ ହୋଇଥାନ୍ତି। ଏମାନେ ମିଳାମିଶା ନେଚରର ହୋଇଥାନ୍ତି। ଏମାନେ ସମସ୍ତଙ୍କ ସହ ଭଲ ବ୍ୟବହାର ରଖିଥାନ୍ତି। ଏମାନଙ୍କର ବହୁତ ସାରା ଫ୍ରେଣ୍ଡସ୍ ହୋଇଥାନ୍ତି। ଖାସ କରିକି ଝିଅମାନଙ୍କ କ୍ଷେତ୍ରରେ ଅଧିକ ସେନ୍ସିଟିଭ୍ ହୋଇଥାନ୍ତି। ଏମାନେ ଝିଅମାନଙ୍କୁ ଭଲସେ ବୁଝିଯାଆନ୍ତି ଏବଂ ତା ଅନୁସାରେ ଆକ୍ସନ୍ ନିଅନ୍ତି। ଭି ନାମର ପୁଅ। ଭି ନାମର ପୁଅମାନେ ଫନି ନେଚରର ହୋଇଥାନ୍ତି। ଏମାନେ ଯେଉଁଠିକି ଯାଆନ୍ତି ସେଠି ଖୁସି ବାଣ୍ଟନ୍ତି। ଏମାନେ ଅଧିକ ସମୟ ପର୍ଯ୍ୟନ୍ତ କାହାକୁ ଦୁଃଖିତ ଦେଖିପାରନ୍ତି ନାହିଁ। ଏମାନେ ଏତେ ଭଲ ଏବଂ ମଜାଳିଆ ହୋଇଥାନ୍ତି ଯେ ସାମ୍ନା ଲୋକ ନିଜେ ନିଜେ ହିଁ ହସିଦିଏ। ବାସ୍ ଏହି କାରଣରୁ ଝିଅମାନେ ଜଲ୍ଦି ଇମ୍ପ୍ରେସ୍ ହୋଇଯାଆନ୍ତି। ଏହିସବୁ ଗୁଣ 75% ଲୋକଙ୍କ ପାଖରେ ହିଁ ରହିଥାଏ, ସମସ୍ତଙ୍କ ପାଖରେ ନୁହେଁ। ତ ଫ୍ରେଣ୍ଡସ୍, ଏହା ଥିଲା ସେହି ଚାରୋଟି ନାମର ପୁଅମାନଙ୍କ ବିଷୟରେ ଯେଉଁମାନେ କି ଝିଅମାନଙ୍କୁ ନିଜ ଜୀବନଠାରୁ ଅଧିକ ଭଲ ପାଆନ୍ତି। ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ନ୍ୟୁ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ।